ଭାରତବର୍ଷକୁ ଯେଉଁ କନଷ୍ଟିଚ୍ୟୁସନ୍ ଦେଇଥିବା ଲୋକ ଭାରତବର୍ଷର କନଷ୍ଟିଚ୍ୟୁସନ୍ର ରଚୟିତା ଡକ୍ଟର ଭୀମରାଓ ଆମ୍ବେଦକରଜୀଙ୍କର ଜୟନ୍ତୀ ଆଜି ପୁରା ଦେଶରେ ଭୀମରାଓ ଜୟନ୍ତୀ ମନାଯାଉଛି। ଏଠି ସମ୍ବଲପୁରରେ ଏଇ ଖଣ୍ଡୱାଲ ଗାଁରେ ବି ଏଠି କିଛି ଭାଇ ଭଉଣୀମାନେ ଏକତ୍ରିତ ହେଇକି ଏ ଯେଉଁ ଜୟନ୍ତୀ ପାଳନ କରୁଛନ୍ତି। ମୋତେ ବି ଏଠି ଯୋଗ ଦେବାର ସୁଯୋଗ ମିଳିଲା, ସେଥିପାଇଁ ସବୁ ଭାଇ ଭଉଣୀମାନଙ୍କର ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଯେଉଁ କନଷ୍ଟିଚ୍ୟୁସନ୍ ପାଇଛୁ, ଆଜି ଆମେ ଯେଉଁ କହୁଛୁ ଯେ ଇଣ୍ଡିଆ ସବୁଠୁ ବଡ଼ ଡେମୋକ୍ରେସି, ଆଉ ଆମ ଦେଶରେ ଏବେ ଯେଉଁ 25 ମଇକୁ ଯେଉଁ ବହୁତ ବଡ଼ ପର୍ବ ହେବାକୁ ଯାଉଛି, ଭାରତବର୍ଷରେ ଯେ ଚୁନାବ ହେବାକୁ ଯାଉଛି, ସେଇ ସବୁ ଜିନିଷ ଯାହା ଅଣ୍ଡରରେ କଭର ହେଇଛି ସେଇଟା ହେଉଛି ଭାରତର ସମ୍ବିଧାନ। ସେଇ ସମ୍ବିଧାନର ରଚୟିତାର ଆଜି ଜୟନ୍ତୀ, ଆଉ ଆଜି ଦିନଟା ଏଠି ସବୁ ମୋର ଭୀମ ସେନାର ଭାଇ ଭଉଣୀମାନଙ୍କ ସାଙ୍ଗରେ ପାଳନ କରିବାରେ ସୁଯୋଗ ମିଳିଲା, ଏଥିପାଇଁ ବହୁତ ଭଲ ଲାଗୁଛି। ଧନ୍ୟବାଦ। ଆମ ଏଇ ଖଣ୍ଡୱାଲରେ ବାବା ସାହେବଙ୍କ 133ତମ ଜୟନ୍ତୀ ବହୁତ ବଢ଼ିଆ ହିସାବରେ ପାଳନ କରୁଛୁଁ। ତାପରେ ବହୁତ ଆମର କର୍ମୀମାନେ ତାହାକୁ ବି ସ୍ୱାଗତ, ତାହାକୁ ବି ଧନ୍ୟବାଦ ଦେବାକେ ପଡ଼୍ବା, ଏସବୁ ଜିନିଷ କରିଛନ୍ ସେମାନେ। ତାପରେ ଆମର ଗୋଟେ ସୌଭାଗ୍ୟ ହେଲା ଯେ ମ୍ୟାଡ଼ାମ ଆଜ୍ଞା ଆଜି ଆମର ସାଙ୍ଗରେ ଆସିକରି ଆମର ଦ୍ୱିପଦ କଥା ଲାଗିଲେ, ପ୍ଲସ୍ ବାବା ସାହେଙ୍କ ଉପରେ କିଛି ଗୋଟେ କଥାଟି କହିଲେ, ସେଥିଲାଗି ଆମେ ଗର୍ବିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।